ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଜେରୁସାଲେମର ସାଧୁ ସିରିଏଲଙ୍କ ଜୀବନ ବିଷୟରେ ଶିକ୍ଷା କରିବା। ସେ କହନ୍ତି, ମେଷମାନଙ୍କ ସହିତ ତୁମ୍ଭର ଗୋଠ ତିଆରି କର, ଗଧିଆମାନଙ୍କଠାରୁ ପଳାୟନ କର, ମଣ୍ଡଳୀରୁ ଦୂରେଇ ଯାଅ ନାହିଁ। ସିରିଏଲ ଭ୍ରମଶିକ୍ଷା ଦ୍ୱାରା ଘେରି ରହିଥିବା ନବଖ୍ରୀଷ୍ଟିଆନମାନଙ୍କୁ ଭର୍ତ୍ସନା କଲେ। ସିରିଏଲଙ୍କ ପାଇଁ ଏହା ଭବିଷ୍ୟବାଣୀର ଶବ୍ଦ ଥିଲା, ଯାହାକି ତାଙ୍କ ଜୀବନର ଅଧିକାଂଶ ସମୟ ପାଇଁ ଶତ୍ରୁ ତଥା ଧର୍ମ ବିରୋଧବାଦୀଙ୍କ ଘେରାରେ ଘେରି ହୋଇ ରହିଥିଲା ଏବଂ ଯଦିଓ ସେମାନେ ତାଙ୍କୁ ତାଙ୍କ ଧର୍ମପ୍ରଦେଶରୁ ନିର୍ବାସିତ କରି ପାରିଥିଲେ, ଅଥଚ ସେ କେବେ ବି ତାଙ୍କ ପ୍ରିୟ ମଣ୍ଡଳୀକୁ ଛାଡ଼ି ନଥିଲେ। ଆରିଆନିଜମ ବା ଭ୍ରାନ୍ତ ଶିକ୍ଷାର ଯୁକ୍ତି ଯେ ଯୀଶୁ ଐଶ୍ୱରୀୟ ନୁହନ୍ତି କିମ୍ବା ପିତାଙ୍କ ସହିତ ସେ ଏକ ନୁହନ୍ତି। ଏହି ଶିକ୍ଷା ଆସିବାର କିଛି ବର୍ଷ ପୂର୍ବରୁ ସିରିଏଲଙ୍କ ଜୀବନ ଆରମ୍ଭ ହୋଇଥିଲା ଏବଂ ତାଙ୍କ ଜୀବନର ଶେଷରେ ଏହାର ଦମନ ଏବଂ ନିନ୍ଦା ଦେଖିବା ପାଇଁ ସେ ବଞ୍ଚିଥିଲେ। ଏହା ମଧ୍ୟରେ ଘଟିଥିବା ଅନେକ ଶକ୍ତି ସଂଘର୍ଷର ଶିକାର ସେ ହୋଇଥିଲେ। ସିରିଏଲଙ୍କର ପ୍ରାରମ୍ଭିକ ଜୀବନ ବିଷୟରେ ଆମେ ଅଳ୍ପ ଜାଣୁ। ଐତିହାସିକମାନେ ଅନୁମାନ କରନ୍ତି ଯେ ସେ ପ୍ରାୟ 315 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ ଏବଂ ସେ ଜେରୁସାଲେମରେ ପାଳିତ ହୋଇ ବଢ଼ିଥିଲେ। ଯୀଶୁଙ୍କର ଜନ୍ମ ଓ ପବିତ୍ର ସମାଧିର ଦୃଶ୍ୟମାନ ବିଷୟରେ ସେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସତେ ଯେପରି ମନୁଷ୍ୟ ହସ୍ତକୃତ ତାର ସାକ୍ଷୀ ହୋଇଥିଲା। ଆମେ ତାଙ୍କ ପରିବାର ବିଷୟରେ କେବଳ ଜାଣୁ ଯେ ତାଙ୍କ ପିତାମାତା ବୋଧହୁଏ ଖ୍ରୀଷ୍ଟିଆନ ଥିଲେ ଏବଂ ସେ ସେମାନଙ୍କ ପାଇଁ ବହୁତ ଯତ୍ନ ନେଉଥିବାର ଦେଖାଯାଉଥିଲା। ପିତାମାତାଙ୍କୁ ସମ୍ମାନ ଦେବା ପାଇଁ ସେ ନୂତନ ଖ୍ରୀଷ୍ଟିଆନମାନଙ୍କୁ ଉତ୍ସାହିତ କରିଥିଲେ। ସେ କହନ୍ତି, ଯଦିଓ ଆମେ ସେମାନଙ୍କୁ ଯେତେ ମାତ୍ରାରେ ମଧ୍ୟ ପରିଶୋଧ କରିପାରିବା, ତଥାପି ପିତାମାତା ଭାବରେ ସେମାନେ ଆମ ପ୍ରତି ଯାହା କରିଛନ୍ତି, ତାହା ଆମେ ସେମାନଙ୍କ ପାଇଁ କଦାପି ଦେଇପାରିବା ନାହିଁ। ଆମେ ଜାଣୁ ତାଙ୍କର ଏକ ଭଉଣୀ ଏବଂ ଭଣଞ୍ଜା ଗେଲାସିୟସ୍ ମଧ୍ୟ ଥିଲେ, ଯିଏ ଜଣେ ଧର୍ମାଧ୍ୟକ୍ଷ ତଥା ସାଧୁ ହୋଇଥିଲେ। ସେ ଜଣେ ନିର୍ଜନ କାରାବାସୀ ନାମକ ଏକ ଗୋଷ୍ଠୀର ବ୍ୟକ୍ତି ଭାବରେ କଥା ହେଉଥିଲେ। ଏହିମାନେ ସେହି ବ୍ୟକ୍ତି ଯେଉଁମାନେ ସହରରେ ନିଜ ଘରେ ରହୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଆତ୍ମସଂଯମୀ, ସନ୍ନ୍ୟାସବ୍ରତୀ ଏବଂ ସେବାର ଜୀବନ ଅତିବାହିତ କରିଥିଲେ। ତାଙ୍କର ଉପଯାଜକତା ଓ ଯାଜକତା ଅଭିଷେକ ପରେ ତାହାଙ୍କୁ ତାଙ୍କ ଧର୍ମାଧ୍ୟକ୍ଷ ସାଧୁ ମାକ୍ସିମୁସ୍ ଯଥେଷ୍ଟ ସମ୍ମାନ ଦେଇ ନୂତନ ଖ୍ରୀଷ୍ଟିଆନମାନଙ୍କୁ ଶିକ୍ଷା ଦେବା ପାଇଁ ନିଯୁକ୍ତି ପ୍ରଦାନ କରିଥିଲେ। ଆମ ପାଖରେ ଏବେ ପର୍ଯ୍ୟନ୍ତ ସିରେଲଙ୍କ ସେହି ଶିକ୍ଷାଗୁଡ଼ିକ ଅଛି, ଯାହା ଧର୍ମସଂଘର କେହି ଜଣେ ଲିପିବଦ୍ଧ କରିଥିଲେ। କୁହାଯାଏ, ଯେତେବେଳେ ସିରିଏଲ ରହସ୍ୟ ବିଷୟରେ ଶିକ୍ଷା ଦେବା ପୂର୍ବରୁ ସେ ଏହିପରି ପ୍ରଶ୍ନ କରିଥିଲେ, କିନ୍ତୁ କେହି ଜଣେ କହିବେ, ଯଦି ଐଶ୍ୱରୀୟ ଉପାଦାନ ଅଗୋଚର, ତେବେ ତୁମେ ଏସବୁ ବିଷୟରେ କାହିଁକି କୁହ? ହେଲେ କ'ଣ ଯଦିଓ ମୁଁ ସମସ୍ତ ନଦୀର ସମସ୍ତ ଜଳକୁ ପାନ କରିପାରିବି ନାହିଁ, ତାମାନେ ମୋ ପାଇଁ ଯେତିକି ସୁବିଧାଜନକ ତାହା ମୁଁ ପାନ କରିବି ନାହିଁ କି? କାରଣ ମୋର ଚକ୍ଷୁ ଏତେ ସଂସ୍ଥାପନ ହୋଇଥିଲା, ମୁଁ ସମସ୍ତ ସୂର୍ଯ୍ୟକୁ ଅବଶୋଷଣ କରିପାରିବି ନାହିଁ। ମୋର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ତାହାଙ୍କୁ ଚାହିଁବି ନାହିଁ କି? କିମ୍ବା ପୁନର୍ବାର, କାରଣ ମୁଁ ଏକ ମହାନ ବଗିଚାରେ ପ୍ରବେଶ କରିସାରିଛି ଏବଂ ସମସ୍ତ ଫଳର ଯୋଗାଣ ଖାଇପାରିବି ନାହିଁ, ତୁମେ ମୋତେ ଭୋକିଲା ଯିବାକୁ ଦେବ କି? ମୁଁ ବର୍ତ୍ତମାନ ପ୍ରଭୁଙ୍କୁ ଗୌରବ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାଙ୍କୁ ବର୍ଣ୍ଣନା କରିବାକୁ ନୁହେଁ। ତଥାପି ଜାଣେ, ମୁଁ ଈଶ୍ୱରଙ୍କୁ ଯୋଗ୍ୟ ଭାବେ ଗୌରବ କରିବାରେ ବିଫଳ ହେବି। ଯଦିଓ ଏହାର ପ୍ରଚେଷ୍ଟା କରେ, ତଥାପି ଏହାକୁ ଧାର୍ମିକତାର କାର୍ଯ୍ୟ ବୋଲି ମନେ କରେ। ଯେତେବେଳେ ମାକ୍ସିମୁସ୍ ମୃତ୍ୟୁବରଣ କଲେ, ଜେରୁସାଲେମର ଧର୍ମାଧ୍ୟକ୍ଷ ଭାବେ ସିରିଏଲଙ୍କୁ ଅଭିଷେକ କରାଯାଇଥିଲା, କାରଣ ସିସାରିଆର ଆରିଆନ ଧର୍ମାଧ୍ୟକ୍ଷଙ୍କ ଦ୍ୱାରା ସେ ସମର୍ଥନ ଲାଭ କରିଥିଲେ। ନୈଷ୍ଠିକ ଆକାସିୟୁସ୍ ତାଙ୍କ ନିଯୁକ୍ତିରେ ସମାଲୋଚନା କଲେ ଏବଂ ଆରିଆନମାନଙ୍କ ଭାବନାରେ ସେମାନେ ବନ୍ଧୁ ଥିଲେ। ଏହି ଦ୍ୱୟ ଗୋଷ୍ଠୀ ମଧ୍ୟରେ ବିବାଦୀୟ ଭୁଲ ଥିଲା, କିନ୍ତୁ ସିରିଏଲ ଏହି ମଧ୍ୟରେ ସମାଧାନ ଆଣି ଏହାର ସମାପ୍ତ କରିଦେଇଥିଲେ। ଯେତେବେଳେ ଜେରୁସାଲେମରେ ଦୁର୍ଭିକ୍ଷ ଦେଖାଗଲା, ଗରିବମାନେ ସାହାଯ୍ୟ ପାଇଁ ସିରିଏଲଙ୍କ ଆଡ଼କୁ ଗଲେ। ଗରିବ ଲୋକ ଅନାହାରରେ ମରିଯାଉଥିବାର ଏବଂ ଟଙ୍କା ନଥିବା ଦେଖି ସିରିଏଲ ମଣ୍ଡଳୀର କିଛି ସାମଗ୍ରୀ ବିକ୍ରି କଲେ। ଏହିପରି ଆମ୍ବ୍ରୋଜ୍ ଏବଂ ଅଗସ୍ତିନ ସହିତ ଅନ୍ୟାନ୍ୟ ସାଧୁମାନେ ମଧ୍ୟ ତଦ୍ରୂପ କରିଥିଲେ, ଯାହାରି ଫଳରେ ବୋଧହୁଏ ଅନେକ ଜୀବନ ରକ୍ଷା ପାଇଥିଲା। ଗୁଜବ ଥିଲା ଯେ କିଛି ପୂଜନ କ୍ରିୟା ପାଇଁ ବ୍ୟବହୃତ ପୋଷାକକୁ ଅଭିନେତାମାନଙ୍କ ପୋଷାକ ଭାବରେ ମଧ୍ୟ ପରିଣତ କରାଯାଇଥିଲା। 35 ବର୍ଷ ବୟସରେ ସାଧୁ ସିରିଏଲ ଜେରୁସାଲେମର ପିତୃପୁରୁଷ ଭାବେ ଗଣ୍ୟ ହୋଇଥିଲେ, କିନ୍ତୁ ତାଙ୍କର 36 ବର୍ଷର ଧର୍ମାଧ୍ୟକ୍ଷ କାଳ ମଧ୍ୟରେ ଝଡ଼ ତୋଫାନର କାଳ ସଦୃଶ୍ୟ ପ୍ରାୟ 17 ଥର ନିର୍ବାସନରେ ତାଙ୍କୁ ଯିବାକୁ ପଡ଼ିଥିଲା। ଏହାର କାରଣ ଖ୍ରୀଷ୍ଟଙ୍କ ଐଶ୍ୱରିକତା ଉପରେ ପ୍ରକୃତ ବିଶ୍ୱାସ ବଜାୟ ରଖିବା ପାଇଁ ତାଙ୍କର ଶିକ୍ଷାକୁ ଦୁଇଥର ଆରିଆନ ସିନୋଡ ଦ୍ୱାରା ଏବଂ ଥରକ ପାଇଁ ସମ୍ରାଟ ଭାଲେନ୍ସଙ୍କ ଦ୍ୱାରା ତାଙ୍କୁ ନିଷିଦ୍ଧ କରାଯାଇଥିଲା। ସାଧୁ ସିରିଏଲଙ୍କ ଧର୍ମାଧ୍ୟକ୍ଷ ସମୟରେ ଦୁଇଟି ରୋଚକ ଘଟଣା ଘଟିଥିଲା। ପ୍ରଥମ, 351 ସାଲ ମଇ ମାସ 7 ତାରିଖରେ ସେ କନଷ୍ଟାଣ୍ଟିୟୁସଙ୍କୁ ଲେଖିଥିଲେ ଯେ ଜେରୁସାଲେମର ଆକାଶରେ ଏକ ବିରାଟ ତଥା ଉଜ୍ଜ୍ୱଳ କ୍ରୁଶର ଦେଖାଗଲା, ଯାହା କାଲଭାରୀରୁ ଅଲିଭ ପର୍ବତ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବଂ ଦ୍ୱିତୀୟଟି, 362 ମସିହାରେ ଅଧାର୍ମିକ ଜୁଲିଆନ ସମାଚାର ଗ୍ରନ୍ଥଗୁଡ଼ିକୁ ଅବମାନନା କରି ପବିତ୍ର ସହରରେ ମହାନ ମନ୍ଦିର ପୁନଃନିର୍ମାଣ କରିବାକୁ ପ୍ରାରମ୍ଭ କରିଥିଲେ, କିନ୍ତୁ ତାଙ୍କର କାରିଗରମାନେ ଅଗ୍ନି ଓ ଭୂମିକମ୍ପ ଦ୍ୱାରା ଭସ୍ମୀଭୂତ ହୋଇଥିଲେ। ସାଧୁ ସିରିଏଲ ଜଣେ ଭଦ୍ର ବ୍ୟକ୍ତି ଏବଂ ଶାନ୍ତି ପ୍ରତିଷ୍ଠାକାରୀ ଥିଲେ। ତାଙ୍କର ପାଳକୀୟ ଧର୍ମ ସମ୍ବନ୍ଧୀୟ ନିର୍ଦ୍ଦେଶଗୁଡ଼ିକର ଦୁଇଟି ରତ୍ନ ଆମ ପାଖକୁ ଆସିଛି। ଏଥିମଧ୍ୟରୁ ପ୍ରଥମଟି ଆମ ବିଶ୍ୱାସର ମୂଳ ନୀତି ଗୁଡ଼ିକ। ସେ ସମସ୍ତ ନୂତନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତପସ୍ୟା କାଳ ମଧ୍ୟରେ ଶିକ୍ଷା ଦେଉଥିଲେ ଏବଂ ଦ୍ୱିତୀୟରେ ପାସ୍କା କାଳ ମଧ୍ୟରେ ଦୀକ୍ଷାସ୍ନାନ ଲାଭ କଲା ପରେ ସେମାନଙ୍କୁ ସେ ମହାନ ସଂସ୍କାର ଗୁଡ଼ିକର ରହସ୍ୟ ବିଷୟରେ କିଛି ବର୍ଣ୍ଣନା କରିଥିଲେ, ଯାହାକି କୌଣସି ଅବିଶ୍ୱାସୀଙ୍କୁ କିମ୍ବା ନୂତନ ବିଶ୍ୱାସୀଙ୍କୁ ପ୍ରକାଶ ନ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଥିଲା। ପ୍ରାୟ 70 ବର୍ଷ ବୟସରେ 386 ମସିହାରେ ମରିବା ପୂର୍ବରୁ ସିରିଏଲ ଜେରୁସାଲେମରେ 8 ବର୍ଷ ଶାନ୍ତିରେ ବାସ କରିଥିଲେ। ମନଚିନ୍ତନ। ଜେରୁସାଲେମର ସାଧୁ ସିରିଏଲ କହନ୍ତି, ଅତଏବ ଆସନ୍ତୁ ଖ୍ରୀଷ୍ଟଙ୍କ କ୍ରୁଶର ପାଇଁ ଲଜ୍ଜିତ ହେବା ନାହିଁ, କିନ୍ତୁ ଯଦିଓ ଅନ୍ୟ ଜଣେ ଏହାକୁ ଲୁଚାନ୍ତି, ତୁମେ ଖୋଲାଖୋଲି ଭାବରେ ଏହାକୁ ନିଜ କପାଳରେ ମୁଦ୍ରିତ କର, ଯେପରି ଶୈତାନମାନେ ରାଜକୀୟ ଚିହ୍ନ ଦେଖି ଥରି ଥରି ବହୁ ଦୂରକୁ ପଳାଇଯିବେ। ଖାଇବା ଓ ପିଇବା, ବସିବା, ଶୋଇବା, ଉଠିବା, କଥା ହେବା, ଚାଲିବା ସମୟରେ ଗୋଟିଏ ଶବ୍ଦରେ ପ୍ରତ୍ୟେକ କାର୍ଯ୍ୟରେ ଏହି ଚିହ୍ନ ଅଙ୍କନ କର। ଧନ୍ୟବାଦ।